କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କୁର୍ତ୍ତମଙ୍ଗଡ଼ ଗ୍ରାମ ପଞ୍ଚାୟତର ସଦର ମହକୁମାରେ ଦୁଇ ଜଣଙ୍କଠାରେ କରୋନା ପଜିଟିଭ୍ ଥିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଚଳଚଞ୍ଚଳ ହୋଇଉଠିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ। ତୁରନ୍ତ ଏହାର ନିରାକରଣ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ହାତକୁ ନେଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆରମ୍ଭ ହୋଇଛି ସ୍ୱାସ୍ଥ୍ୟ ଯାଞ୍ଚ। ଏହାସହ ପଜିଟିଭ୍ ଥିବା ବ୍ୟକ୍ତିଙ୍କ ଘରକୁ ସାନିଟାଇଜ୍ କରିବା ସହ ବଡ଼ ସାହି, ସୁନା ସାହି, ଓଡ଼ିଆ ସାହି, କୁଟିଂପଡ଼ା ସାହିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିବା ବେଳେ କୁର୍ତ୍ତମଗଡ଼ ମାର୍କେଟ ଏରିଆ ଓ କଲୋନୀ ସାହିକୁ ଜିଲ୍ଲା ପ୍ରଶାସନ ଦ୍ୱାରା ବଫର ଜୋନ୍ ଭାବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗୁ କରାଯାଇଛି। କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତର ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ କୁର୍ତ୍ତମଗଡ଼ ଗ୍ରାମରେ ସାଧାରଣ ଜନତାଙ୍କ ମଧ୍ୟରୁ ଦୁଇ ଜଣ କରୋନାରେ ସଂକ୍ରମିତ ହୋଇଥିବାରୁ କନ୍ଧମାଳ ଜିଲ୍ଲାପାଳ ଗ୍ରାମର ଓଡ଼ିଆ ସାହି, ବଡ଼ ସାହି, ସୁନା ସାହି ଏବଂ କୁଟିଂପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ବା ନିଷିଦ୍ଧାଚଳ ଭାବେ ଘୋଷଣା କରିଛନ୍ତି। ଏହି ଚାରି ସାହିରୁ କେହି ବାହାରକୁ ଯିବେ ନାହିଁ କିମ୍ବା ବାହାରୁ କେହି ଏହି ସାହି ଭିତରେ ପ୍ରବେଶ କରିପାରିବେ ନାହିଁ। ଚାରି ସାହିର ସମସ୍ତେ ନିଜ ନିଜ ଘରେ ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ରହିବେ। କୁର୍ତ୍ତମଗଡ଼ ମାର୍କେଟ ଏବଂ କଲୋନୀ ସାହିକୁ ଜିଲ୍ଲାପାଳ ବଫର ଜୋନ୍ ଭାବେ ଘୋଷଣା କରିଛନ୍ତି। ଲୋକମାନେ ଚଳପ୍ରଚଳ କରିପାରିବେ, ମାତ୍ର ସମସ୍ତ ଦୋକାନ ବଜାର ହାଟ ବନ୍ଦ ରହିବ। ଏହି ଘୋଷଣା ଜିଲ୍ଲାପାଳଙ୍କ ପ୍ରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସାମାଜିକ ସୁରକ୍ଷା ରକ୍ଷା କରନ୍ତୁ। ଏସବୁର ଖିଲାପ କଲେ ଆଇନ ଅନୁସାରେ ଦଣ୍ଡ ବିଧାନ କରାଯିବ। ଫଳରେ ଗ୍ରାମବାସୀ ଅସୁସ୍ଥ ହେବା ସହ ବୁଦ୍ଧିଜୀବୀ ମହଲରେ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।